ગોટે આદિવાસી સમાજર મહત બઢાઈ ચાલી છે દુનિયારે આમર જાતિર ના આગેઈ છે તાર લાગી આમર મુંડા ના ગૌરવ થી આગે હેઈ છે હેંતા અમે આજે આમર ભગવાન ર જન્મદિન મનાવછુ હેતી લાગે અમે વીર બિરસા મુંડા જન્મદિન કહુછુ આમર પૂર્વતન ચેરમેન મ્યુનિસિપાલિટી ચેરમેન ગિરિશ ભાઈ રવિ ભાઈ મિશ્રાજી આમર સરોજ ભાઈ કે અનુરોધ કરી મંચે આસબે સરોજ ઘડે સરોજ ઘડે ભાઈ આસુન અશેષ અશેષ ધન્યવાદ ଏ ପ୍ରୋଗ୍ରାମଟା ଗତ 5-6 ବର୍ଷ ହେଲାନ ଆମକେ ଇନକେ ଡାକୁଛନ୍ ଆମେ ଆସୁଛୁ ଆପଣମାନଙ୍କେ ଦ୍ୱିପଦ କଥା କହୁଛୁ ଏନ୍ତା ଏଥର ବହୁତ ବଢ଼ିଆ ଭାବରେ ଆପଣମାନେ ପ୍ରଶାସନ ଭାବରେ ବାହାରିଥିଲେ ରେଲିରେ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଯେନ୍ ଭାବେ ପ୍ରଶାସନ ହେଇଥିଲା ସମସ୍ତେ କେନ୍ତା କରି ଏକ ହେଇକରି ଆଇଲେ ଆଉ ଟିକେ ବହୁତ ବଡ଼ ଭାବେ ହେତା ବହୁତ ବହୁତ ଲେଟ୍ ରେ ବୋଲି ଆପଣମାନେ ବୁଝିଲେ ସେନ ଷ୍ଟାଚ୍ୟୁକେ ଷ୍ଟାଚ୍ୟୁରେ ଲେଟ୍ ହେବା ସତ୍ତ୍ୱେ ବି ବହୁତ ବଢ଼ିଆ ଭାବେ ଏଥର କରାଯାଇଥିଲା ଗତ ବର୍ଷ ନୁ ଧରତୀ ବାପା ବୀର ବିରସା ମୁଣ୍ଡା କି ବୀର ବିରସା ମୁଣ୍ଡା କି ବୀର ବିରସା ମୁଣ୍ଡା କି ଧନ୍ୟବାଦ ଗିରିଜା ଭାଇ ଯିଏକି ଆମର ମଣ୍ଡଳ ସଭାପତି ଅଛନ୍ ଟିକେ ସମୟ ଆଗେ ଇନେ ମୋର ବହେନଟେ ସଞ୍ଚାଳନ କରୁଥିବା ମଞ୍ଚକୁ ମୋର ସାଙ୍ଗେ ଉପରେ ବସିଛନ୍ ଆମର ସାକ୍ଷୀ ଗୋପୀନାଥ ମଣ୍ଡଳର ସଭାପତି ଅଛନ୍ ସରୋଜ ଭାଇ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା ରବି ଭାଇ ପ୍ରମୋଦ ମିଶ୍ରାଜୀ ସେ ତ ମୋର ସାମ୍ନାରେ ଉପସ୍ଥିତ ଥିବା ବୋଡ଼ପଡ଼ାର ଔର ମା ମୌସୀ ମାନେ ବହେନ ମାନେ ଭାଇ ମାନେ ଆଜ୍ଞା ମାନେ ସବୁ ମୋର ଜୁହାର ପହିଲା ତ ଆଜି ଇସୁ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛେ ଅଭିନନ୍ଦନ ଜଣାଉଛେ ଗଲା ବର୍ଷ ବି ମୁଁ ବି ଆସିଥିଲି ଆପଣମାନଙ୍କର କିଛି ଜାଗାରେ ଡିମାଣ୍ଡ ଥିଲା ତମେ ଇ କାମ ହେବାର କଥା ବୋଲିକିରି ଆଉ ମୁଁ ସେ ସମୟରେ କହିଥିଲି ଭାରତୀୟ ଜନତା ପାର୍ଟିର ସରକାର ଆସିବା ନିର୍ବାଚନ ହେବା ତାପରେ ଆପଣମାନଙ୍କର ସବୁ କାମ କରିବା ଲାଗି ଆମକୁ ଟିକେ ସହଜ ତାପରେ ହେତା ପହିଲା ସୁଯୋଗ ଆସିବାଟା ହେତେ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବିକାଶ କରିବାର ଲାଗି ଆମର ଅଞ୍ଚଳର ବିକାଶ କରିବାର ଲାଗି ଯେଉଁଟା କୋଶନ ଚେନ୍ ମଜବୁତ ନେଇଥିଲେ ଆମେ କେନ୍ସି କାମ ନେଇ କରିପାରିବୁ ହେନ୍ତା ଲୋକସଭା ଜିତୁଛୁ ଆମେ ବିଧାନସଭା ଜିତିଛୁ ଆଉ ବଡ଼ ଖୁସିର କଥା ଏଇଥରକୁ ଆମେ ରାଜ୍ୟରେ ସରକାର ବି କରିଛୁ ଯେନ୍ଟା ମୋଦିଜୀ କହୁଛନ୍ ଡବଲ ଇଞ୍ଜିନ୍ ସରକାର ହେବାର କଥା କେନ୍ଦ୍ର ସରକାରର ବି ଯେନ୍ ଯୋଜନା ମାନେ ଅଛେ ସେ ଯୋଜନାର ଆମେ ଏଇ ସମ୍ବଲପୁରରେ କି ଓଡ଼ିଶାରେ ଫାଇଦା ନେଇ ଯୋଜନା କାର୍ଡ଼ ପାଇଗଲେ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ର କିଛି ଆବଶ୍ୟକତା ନାଇଁନ ଆପଣମାନେ ଭାରତବର୍ଷର କେନ୍ସି ବି ଜାଗାରେ ଯାଇକରି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା କରାଇପାରିବେ ସରକାର ବଦଲିଛେ ଆଉ ଲୋକମାନଙ୍କର ସେବା କରିବାର ଲାଗି ଆମେ ମନେ